Look here, there, and yonder. The world is full of wonder. For all the where and why, house, and the when, what, where's. There's but one place worthy, Achala Bharati. There's but one place worthy, Achala Bharati. Children, do you want to know why tigers can't climb trees? Come, listen to this story. You will get to know the reason. Achala Vismaya Loka, an amazing world of limitless fun. Brought to you by Achala Bharati Trust. ଆଜିର ଶୀର୍ଷକ ବାଘ ଏବଂ ବିଲେଇର କଥା। ଏହି କାହାଣୀଟି ଗୋଟିଏ ବାଘ ବିଷୟରେ। ସେ କିପରି ଛାତ୍ର ହୋଇ ବିରାଡ଼ିଟିକୁ ନିଜ ଗୁରୁ ଭାବରେ ଗ୍ରହଣ କରି ଶିକ୍ଷା ଗ୍ରହଣ କରୁଛି ଏବଂ ତାର ପରିଣାମ କ'ଣ ହୋଇଛି ତାହା ଏହି ଗପରେ କୁହାଯାଇଛି। ତେବେ ଚାଲ ଗପଟି ଶୁଣିବା ଏବଂ ଗପରୁ କିଛି ଶିଖିବା। ଥରେ ଗୋଟିଏ ବାଘ ଗୋଟିଏ ବିଲେଇ ପାଖକୁ ଆସି ବିନତି କରି କହିଲା, ଦୟାକରି ତୁମେ ମୋତେ ତୁମର ଛାତ୍ର ଭାବରେ ଗ୍ରହଣ କର। ଏ ଜଙ୍ଗଲରେ ମୋତେ କେହି ଶିକ୍ଷା ଦେବାକୁ ରାଜି ହେଉନାହାନ୍ତି। ସମସ୍ତ ଜଙ୍ଗଲର ପଶୁ ଓ ପକ୍ଷୀମାନେ କହୁଛନ୍ତି ମୁଁ କୁଆଡ଼େ ବହୁତ ଶୀଘ୍ର ରାଗିଯାଏ, ସେଥିପାଇଁ ସେମାନେ ଡରିକି ଶିକ୍ଷା ଦେବାକୁ ବି ମନା କରୁଛନ୍ତି। ବିଲେଇଟି ଧୈର୍ଯ୍ୟର ସହକାରେ ବାଘର ସବୁ କଥା ଶୁଣିଲା ଓ କହିଲା, ହଁ, ଏ ତ ସତ କଥା। ତୁମେ ପ୍ରକୃତରେ ଶୀଘ୍ର ରାଗିଯାଅ। ଯଦି ମୁଁ ଶିକ୍ଷା ଦେବାକୁ ରାଜି ହୁଏ ଓ ତୁମେ ଯଦି କେଉଁଦିନ ମୋ ଉପରେ ରାଗିଯାଅ, ତୁମେ ଝାମ୍ପ ମାରିବାକୁ ଗୋଡ଼େଇ ଆସ, ତାହେଲେ ମୋର ଅବସ୍ଥା କ'ଣ ହବ ମୋତେ କୁହ ତ? କିନ୍ତୁ ବାଘ ପ୍ରତିଶ୍ରୁତି ଦେଲା ଓ କହିଲା, ଆଜିଠୁ ମୁଁ ତୁମକୁ ଗୁରୁ ଭାବରେ ଗ୍ରହଣ କରୁଛି। ମୁଁ ତୁମ କଥା ମାନିବି। ମୁଁ କଦାପି ତୁମ ଉପରେ କ୍ରୋଧ ବି କରିବି ନାହିଁ। ମୁଁ ତୁମ ଉପରେ ଝାମ୍ପ ମାରି ତୁମକୁ ଆଘାତ ବି ଦେବି ନାହିଁ। ତାପରେ ବାଘର କଥା ଶୁଣି ବିଲେଇଟି ଭାରି ଖୁସି ହେଇଗଲା। ସେ ବାଘକୁ ଶିକ୍ଷା ଦେବାକୁ ରାଜି ହୋଇଗଲା। କିନ୍ତୁ ବିଲେଇଟି ବହୁତ ବୁଦ୍ଧିମାନ। ବିଲେଇ ଜାଣିଥିଲା ଯେ ବାଘ ଉପରେ ଭରସା କରିବା ବିପଦର ସମ୍ମୁଖୀନ ହେବା ସହିତ ସମାନ। ବାଘ ଯେତେବେଳେ ହେଲେ ବି ନିଜର କ୍ରୋଧକୁ ସମ୍ଭାଳି ନ ପାରି ପଞ୍ଜା ମାରି ମୋତେ ଆଘାତ କରିପାରେ। ତେଣୁ ବିଲେଇଟି ନିଜେ ନିଜକୁ ସୁରକ୍ଷିତ ରଖି ହାତେ ମାପି ଚାଖଣ୍ଡେ କେମିତି ଚାଲିବ ବସି ଚିନ୍ତା କରୁଥିଲା। ତାପରେ ବାଘ ସବୁଦିନ ଆସି ବିରାଡ଼ିଠାରୁ କିଛି କିଛି କୌଶଳ ଶିଖିବାକୁ ଆରମ୍ଭ କଲା। ହେଲେ ବାଘଠାରୁ ଦୂରରେ ରହି ତାକୁ ପ୍ରତିଦିନ କେମିତି ଶିକ୍ଷା ଦେବ ବୋଲି ବିଲେଇଟି ସବୁବେଳେ ମନେ ମନେ ଚିନ୍ତା କରୁଥିଲା। ଏମିତି କିଛି ଦିନ ପରେ ଦିନ ଗଡ଼ି ଚାଲିଲା। ଗୋଟିଏ ବର୍ଷ ବିତିଗଲା। ପ୍ରଥମ ବର୍ଷରେ ସେ ବିଲେଇଟି ବାଘକୁ କେମିତି ଗର୍ଜନ କରନ୍ତି, ପାଦ ଚାପି ଚାପି କିପରି ଚାଲନ୍ତି, ବୁଦା ଭିତରେ କେମିତି ଲୁଚନ୍ତି ଏବଂ ବହୁତ ଶୀଘ୍ର କିପରି ନିଜର ଶିକାରକୁ ଠାବ କରି ପଞ୍ଝା ମାରି ଧରନ୍ତି, ସେ ସବୁ ଶିଖାଇଲା। ବାଘଟି ଆଜ୍ଞା ପାଳନ କରି ବିଲେଇଠାରୁ ସମସ୍ତ କୌଶଳ ଶିଖିଲା। ପୁଣି ଏମିତି କିଛି ଦିନ ବିତିଗଲା ଓ ଦିନ ପରେ ମାସ ଓ ବର୍ଷ ବିତିଗଲା। ପୁଣି ଦ୍ୱିତୀୟ ବର୍ଷ ପାଠଗୁଡ଼ିକ ଟିକିଏ କଠିନ ଥିଲା। ବାଘଟି ଅନ୍ଧାରରେ କିପରି ଦେଖି ଚାଲିବ, ନିଜ ଶିକାରକୁ କେମିତି ଧରିବ, ନିଜ ଲାଞ୍ଜକୁ ଭୂଇଁରେ ପ୍ରହାର କରି ଲମ୍ଫ ପ୍ରଦାନ କରିବ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କୌଶଳ ବି ଶିଖିଥିଲା। ପୁଣି ଆଉ କିଛି ଦିନ ବିତିଗଲା। ତାପରେ ତୃତୀୟ ବର୍ଷ ହୋଇଗଲା। ଏବେ ଅଳ୍ପ କିଛି ଶିଖିବାକୁ ଥିଲା, କିନ୍ତୁ ଶିଖିବା କୌଶଳ ଗୁଡ଼ିକ ଆହୁରି ବି କଠିନ ଥିଲା। ସେହି ବର୍ଷ ବାଘଟି ତାର ପଞ୍ଝାର ଯତ୍ନ କିପରି ନେବ, ଯେତେବେଳେ ଆବଶ୍ୟକ ହୁଏ କିପରି ତାକୁ ବ୍ୟବହାର କରିବ ଏବଂ ଆବଶ୍ୟକ ନଥିବା ବେଳେ ତାକୁ କିପରି ଲୁଚାଇ ରଖିବ ଓ ଶେଷରେ ତାକୁ ଗଛ ଉପରକୁ ଚଢ଼ିବାର କୌଶଳ ମଧ୍ୟ ଶିଖିବାକୁ ପଡ଼ିବ ବୋଲି ଗୁରୁ ବିଲେଇଟି କହିଲା। ତେଣୁ ତା ପରଦିନ ବିଲେଇ ତାକୁ ଗଛରେ ଚଢ଼ିବାର କୌଶଳ ଶିଖାଇବାକୁ ଆରମ୍ଭ କଲା। କିନ୍ତୁ ବାଘ ବହୁତ ଅନ୍ୟମନସ୍କ ହେଉଥିଲା। ପାଠରେ ବି ମନ ଦଉନଥିଲା। ସେ ଅନ୍ୟ ବିଷୟରେ କିଛି ଚିନ୍ତା କରୁଥିଲା। ବିଲେଇଟି ବାରମ୍ବାର ବାଘଟିକୁ ନିଜ ଆଡ଼କୁ ଧ୍ୟାନ ଆକର୍ଷଣ କରାଇବାକୁ ଚେଷ୍ଟା କଲା
ଏବଂ 2-3 ଥର ମଧ୍ୟ ଡାକିଲା, ହେଲେ ବାଘ କୌଣସି ବି ପ୍ରତିକ୍ରିୟା ଦେଲାନି କି ତା କଥା ଶୁଣିଲାନି। ବିଲେଇ ଏକ ଲମ୍ବା ବାଡ଼ି ନେଇ ତାର ମୁନିଆ ମୁଣ୍ଡ ପଟେ ବାଘଟିକୁ ପେଲିବାକୁ ଆରମ୍ଭ କଲା। ତାପରେ ସଙ୍ଗେ ସଙ୍ଗେ ବାଘଟିର ନିଜର ପ୍ରକୃତ ରୂପ ବାହାରି ଆସିଲା। ସେ ବିଲେଇ ଉପରେ ଜୋରରେ ରାଗି ଯାଇ ତା ଉପରେ ପଞ୍ଝା ମାରିବାକୁ ଆଗେଇ ଆସିଲା। କିନ୍ତୁ ବିଲେଇ ତ ବୁଦ୍ଧିମାନ, ସେ ଏହି ପ୍ରତିକ୍ରିୟା ଆଗରୁ ବି ଜାଣିଥିଲା ଓ ସଜାଗ ବି ରହିଥିଲା। ସେ ଖୁବ୍ ଶୀଘ୍ର ଦୌଡ଼ି ଯାଇ ଗଛ ଉପରକୁ ଚଢ଼ିଗଲା। ବାଘ ତ ଗଛରେ ଚଢ଼ିବାର କୌଶଳ ଶିଖିନଥିଲା। ସେ ଆଉ ବିରାଡ଼ିଟିକୁ ମାରିବା ପାଇଁ ଗଛ ଉପରକୁ ଚଢ଼ି ପାରିଲା ନାହିଁ। ତେଣୁ ବିରାଡ଼ିଟି ନିଜ ଜୀବନ ରକ୍ଷା କଲା। ତାପରେ ବାଘଟି ନିଜର ଭୁଲକୁ ବୁଝିପାରିଲା ଏବଂ ବିରାଡ଼ିଟିକୁ କ୍ଷମା ମାଗିଲା। ତାପରେ ବାଘଟି ବିରାଡ଼ିକୁ ଅନୁରୋଧ କଲା ଯେ ତୁମେ ମୋତେ ଦୟାକରି ଗଛରେ ଚଢ଼ିବାର କୌଶଳଟି ଶିଖାଇ ଦିଅ। କିନ୍ତୁ ଗୁରୁ ବିଲେଇ ଆଉ ବାଘର ଅନୁରୋଧରେ ରାଜି ହୋଇନଥିଲା। ତେଣୁ ଏହି ଗଛ ଚଢ଼ିବାର କଳା ଶିଖିବାରେ ସକ୍ଷମ ହେଲା ନାହିଁ। ସେ କାନ୍ଦିଲା ଏବଂ ଦୁଃଖ ଅନୁଭବ କଲା ଯେ ତାର ଦୁଶ୍ଚିନ୍ତା ଏବଂ କ୍ରୋଧ ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିବାରୁ ବଞ୍ଚିତ ହେଲା। ଆଜି ମଧ୍ୟ ବାଘମାନେ ଗଛ ଉପରେ ଚଢ଼ିବା ଜାଣିନାହାନ୍ତି। ଯଦି ବାଘ ଗଛରେ ଚଢ଼ିଥାନ୍ତା କି ଶିଖିଥାନ୍ତା, ସେ ବିରାଡ଼ିଟିକୁ ସେଇଠି ମାରି ପକେଇଥାନ୍ତା। କିନ୍ତୁ କଲରାପତରିଆ ବାଘ ବା ଲିଓପାର୍ଡ ଗଛ ଚଢ଼ିବାରେ ବହୁତ ନିପୁଣ। ବାଘ ହେଉଛି ବିରାଡ଼ି ପ୍ରଜାତିର ଜୀବ, ଗୋଟିଏ ବଡ଼ ବିରାଡ଼ି। ତେଣୁ କଥାରେ କୁହାଯାଏ, ବାଘ ନ ଦେଖିଲେ ବିରାଡ଼ି ଦେଖ। ତେଣୁ এই ଗପରୁ ଆମେ ଶିଖିଲେ ଯେ ଜାଣି ଘୋଡ଼ାର ସିଂହ ନାହିଁ, ସିଂହ ଥିଲେ ଘୋଡ଼ା ରଖନ୍ତା ନାହିଁ। I hope you enjoyed the story. Yes, please write in your comments about the story, about the illustrations in the comment section, and tell your friends also to subscribe to Achala Vismaya Loka. Will you do it? Bye.